କ'ଣ କହିବେ ମ୍ୟାଡ଼ାମ୍, ତାଙ୍କେ ଚାବି ପକେଇ ଆଉଥରେ ପଳେଇଛନ୍ତି, ଏ ବିଷୟରେ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ମୁଁ ଯାଇଥିଲି, ଘରକୁ ଯାଇଥିଲି, ଯେହେତୁ ମର୍ଣ୍ଣିଂରୁ ଯାଇନଥିଲି। ଆପଣ ଦେଖୁଥିଲେ କି କେଉଁ ଟାଇପ୍ର ଆମ ଘରେ ମାନେ ପ୍ରୋବ୍ଲେମ୍ ଚାଲିଥିଲା। ଦେନ୍ ମୁଁ ଏଠୁ ବାହାରି ପାରିନଥିଲି, ଯେହେତୁ ଛୋଟ ଛୋଟ କାମ ଥିଲା, ମୁଁ ତା ପାଖକୁ ଯାଇଥିଲି ଦେଖିବା ପାଇଁ। ତୋ ସେଇ ଟାଇମ୍ରେ ମୁଁ ଯେତେବେଳେ ଯାଇଥିଲି, କିଛି ନଅରେ ଫେରିଲା ପରେ ଦେଖୁଛି ଇଭିନିଂ ଟାଇମ୍ରେ ଆଉ ଟୋଟାଲି ଚାବି ପଡ଼ିଥିଲା, ଚାବି ପଡ଼ିଲା ଟାଇମ୍ ପଡ଼ିଥିଲା। ଆଉ ମୁଁ ଯେଉଁ ପୋଲିସ ଷ୍ଟାଫ୍ ଥିଲେ ସେମାନଙ୍କୁ ପଚାରିଥିଲି କି ଆଉ ମ୍ୟାଡ଼ାମ୍ ଆଉ ସେ କୁଆଡ଼େ ଗଲେ, ଆମର ଶାଶୁ ଶ୍ୱଶୁର, ଜେଜେ ଶାଶୁ ଜେଜେ ଶ୍ୱଶୁର ନା। ସେ କହିଲେ କି ଫାଷ୍ଟରେ ଶାଶୁ ଶ୍ୱଶୁର କୁଆଡ଼େ ପଳେଇ ଗଲେ ସ୍କୁଟିରେ, ଦେନ୍ ଜେଜେ ଶାଶୁ ଆଉ ଜେଜେ ଶ୍ୱଶୁର ଚାବି ପକେଇକି ଅଟୋ କରିକି କୁଆଡ଼େ ଗଲେ ବୋଲି କହିଲେ। କ'ଣ ଆପଣଙ୍କୁ ଏବେ ଆଉ ଥରେ ନିରାଶ ଲାଗିଲା? ଆପଣଙ୍କ ଶାଶୁ ଶ୍ୱଶୁର ଆସିଥିଲେ, ଆପଣ ଆଉ ଥରେ ଛାଡ଼ି ପଳେଇ ନିରାଶ ଲାଗିଲି। ତାଙ୍କ ଘର, ତାଙ୍କ ଇଚ୍ଛା, ତାଙ୍କେ ଚାବି ପକେଇଲେ, ଯାଆନ୍ତୁ ଆସନ୍ତୁ, ଯାହା କରୁଛନ୍ତି କରନ୍ତୁ, ବଟ୍ ମୋତେ କାହିଁ ହାରାସ କରୁଛନ୍ତି? ମୋ ସାଙ୍ଗରେ କାହିଁ ମାଡ଼ ଲାଗୁଛି? ମୋ ସାଙ୍ଗରେ କାହିଁ ଲାଗୁଛନ୍ତି? ମୁଁ ଚାହୁଁଛି କି ମୁଁ ତ ମୋ ଭେରି ପିସ୍ରେ ବସିଛି, ତ ମୋ ସାଙ୍ଗରେ ଲାଗିବାର କିଛି ଆବଶ୍ୟକ ନାହିଁ। କାରଣ ମୁଁ ତାଙ୍କର ତାଲା ଖୋଲିକି, କବାଟ ଖୋଲିକି ତାଙ୍କେ ଗଲେ ବି ତାଙ୍କୁ ଶୁଣିପାରୁ ନାହିଁ। ମୋତେ ଯେଉଁ ଅସମ୍ମାନ କରିକି ଝିକିକି ବାହାରକୁ କାଢ଼ିଥିଲେ, ମୋତେ ମୋ ଛୁଆକୁ ବାହାରକୁ କାଢ଼ିକି ଆମକୁ ରାସ୍ତା ଗୁଡ଼ା ପାଖରେ ବସେଇ ଦେଇଥିଲେ, ତାର ସାମାନ ସାମାନ ଫୋପାଡ଼ିଥିଲେ। ଆଉ ତାପରେ ଆପଣ ଦେଖିଲେ କେଉଁ ଟାଇପ୍ର ମୋତେ ଘର ଭିତରେ ମେନ୍ ସୁଇଚ୍ ଅଫ୍ କରିକି ହାରାସମେଣ୍ଟ କରିଥିଲେ, ଟର୍ଚର୍ କରିଥିଲେ। ଆଉ ଆମେ କ'ଣ ମୁହଁରେ ତାଙ୍କ ଘରକୁ ଯିବାକୁ ଇଚ୍ଛା କରୁ? ଆମେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ତାଙ୍କ ଘରକୁ ଯିବା ପାଇଁ। ଆଇଦର ଆମେ ଘରକୁ ଯଦି ବି ଯିବୁ, ତାଙ୍କ ଘରେ ଯେଉଁ ରହିଥାନ୍ତି, ତ ତାଙ୍କର ଯେଉଁ ମୋର ଯେଉଁ ମାମୁଁ, ଦିନେଶର ମାମୁଁ ଆଉ ଦିନେଶର ମା ଡିସାଇଡ଼ କରିଥିଲେ କି ତୋତେ ମାରିଦେବୁ ଘର ଭିତରେ, ତୁ ଯଦି ମରିଗଲୁ, ତ ଯଦି ତୋ ମା କେସ୍ ଦେବୁ, ତ ଆମେ ଗୋଟେ ଗୋଟେ କରିକି ଘର ବିକିକି ଆମେ ପଳେଇ ଆସିବୁ ବିଲ୍ରେ ବୋଲି ତାଙ୍କେ କହୁଥିଲେ। ଆଉ ଆମକୁ ବି, ମୋତେ ବି କୌଣସି ପ୍ରକାର ମାନେ ଇଚ୍ଛା ବି ନାହିଁ ତାଙ୍କ ଘରକୁ ଯିବା, ଯେଉଁଠି ମନ ମିଶୁନଥିବ, ଯେଉଁଠି ନିଜର ଫିଲ୍ ନାହିଁ, ସେଠି ଯାଇକି କ'ଣ ଆବଶ୍ୟକ ଆଜ୍ଞା, କ'ଣ କରିବି? ଧରନ୍ତୁ ମ୍ୟାମ୍, ଗଣେଶ ପୂଜାରେ ତାଙ୍କେ ଚାବି ପକେଇ ପଳେଇଥିଲେ, ଆଉଥରେ ଆସି ଆଉଥରେ ପଳାଉଛନ୍ତି, ଏମିତି ଆଜ୍ଞା ତାଙ୍କେ ଚାହୁଁଛନ୍ତି ହାରାସ କରିବା ପାଇଁ, ତାଙ୍କେ କୌଣସି ମାତ୍ରାରେ ସଫଳ ହେଉନାହାନ୍ତି। ଯାହା ମାନେ ଯାହା ଯେଉଁ ଟାଇପ୍ର ବି କରୁଛନ୍ତି, ସେ ଭଗବାନ ମୋ ସାଙ୍ଗରେ ଅଛନ୍ତି ଆଜ୍ଞା। ଯାହା ଯେତେ ପ୍ରକାର ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି, ତା ସବୁ ପ୍ରକାର ତାଙ୍କେ ଚେଷ୍ଟା ଚଲେଇଥିଲେ, ବଟ୍ କୌଣସି ପ୍ରକାର ସଫଳ ହେଇନାହାନ୍ତି। ସେଥିଯୋଗୁଁ ଏଗେନ୍ ତାଙ୍କେ ଚାଲିଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ତାଙ୍କ ଘର ତାଙ୍କ ଇଚ୍ଛା, ତାଙ୍କେ ଯେତେବେଳେ ଆସନ୍ତୁ ଯାଆନ୍ତୁ, ମୋତେ ତାଙ୍କେ କିଛି କହିବାର ନାହିଁ। ବଟ୍ ତାଙ୍କେ ଆସୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ଜାଣିଶୁଣି ଘଡ଼ି ଘଡ଼ିକି ଆସୁଛନ୍ତି, ଯେଉଁ ଟାଇମ୍ରେ ବର୍ଷା ବର୍ଷା ଜୋରସେ ହେଉଥିବ ସେ ଟାଇମ୍ରେ ଜାଣିଶୁଣିକି ଆସିକି ପାଲ ଫାଲ ଚିରୁଛନ୍ତି, ଗୋଟେ ଅଭିନୟ କରୁଛନ୍ତି, ମୋ ଘର ମୋର ଦ୍ୱାର ଏଠି କାଇଁ ବସୁଛୁ ଏମିତି ସେମିତି। ବଟ୍